Kitungan kenugu panimiga sani senantiata tiata. Jadi tinggamle Nabi allen mandringna ko lengle kitungan molloy bara anga janang lumbe napsale alnik spe ଆମମାନଙ୍କ ଜୀବନରେ ପାଞ୍ଚଟି ବିଷୟ ପରମେଶ୍ୱର କେବେ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ପ୍ରଥମ ବିଷୟ କହିବି, ପାପମୟ ଜୀବନ ପରମେଶ୍ୱର କେବେ ଚାହାନ୍ତି ନାହିଁ। ତେଣୁକରି ଆସୁ ଆମ୍ଭେମାନେ ଯଦି ପରମେଶ୍ୱର ଆମମାନଙ୍କୁ ଏ ପାପମୟ ଜୀବନରୁ ବାହାରିକି ଯିବା ପାଇଁ ହେଲେ, ଯେତେବେଳେ ରୋମୀୟ ପୁସ୍ତକ 6 ପର୍ବ 1-2 ପଦରେ ଅଧ୍ୟୟନ କରିବା, ପାପ ପ୍ରତି ମୃତ ଯେ ଆମ୍ଭେମାନେ କିପରି ସେଥିରେ ଆମ୍ଭେମାନେ ଆଉ ଜୀବନ କାଟିବା। ଆମ୍ଭେମାନେ ଯେତେବେଳେ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏକ ଧାର୍ମିକ ଈଶ୍ୱର ଭାବରେ, ପବିତ୍ର ଈଶ୍ୱର ଭାବରେ, ତେଜସ୍ୱୀ ପରମେଶ୍ୱର ଭାବରେ ତାଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ ପରମେଶ୍ୱର ଆମ ଜୀବନରୁ କେବେ ବି ଚାହିଁବେ ନାହିଁ ଯେ ଯେଉଁମାନେ ମୋତେ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଯେଉଁମାନେ ମୋତେ ସତ୍ୟ ସ୍ୱୟମ୍ଭୁ ପରମେଶ୍ୱର ବୋଲି କହନ୍ତି, ଯେଉଁମାନେ ମୋତେ ଅନନ୍ତ ଜୀବନର ଅଧିକାରୀ ଦାତା ବୋଲି କୁହନ୍ତି, ସେମାନଙ୍କୁ କେବେ ବି ପାପମୟ ଜୀବନରେ ଯିବା ପାଇଁ ଦେବି ନାହିଁ ବୋଲି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଯୋଜନା ପୁଣି କାର୍ଯ୍ୟ ମଧ୍ୟ। ତେଣୁକରି ଆମେ ଯଦି ଅସଲରେ ପ୍ରଭୁଙ୍କର ପାଇ ଆଉ ପରିଚୟ ପାଇଥିବା ଗୋଟିଏ ମଣ୍ଡଳୀ, ଯୀଶୁଙ୍କ ସୁସମାଚାର ଦ୍ୱାରା ସ୍ଥାପିତ ହୋଇଥିବା ନଗର ଯଦି ହେଇଥିବ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମମାନଙ୍କ ଜୀବନରେ ପାପମୟ ମନୋଭାବ ଯଦି ଯାଉନାହିଁ, ତାହେଲେ ଆମେ ଯୀଶୁଙ୍କର କେବେ ହେଇପାରିବା ନାହିଁ। ତେଣୁକରି ଯଦି ମୁଁ ଯୀଶୁଙ୍କର ହେବା ପାଇଁ ଚାହୁଁଛି, ଅସଲରେ ମୁଁ ଅନନ୍ତ ଜୀବନ ପାଇବା ପାଇଁ ଯଦି ମୁଁ ଚାହୁଁଛି, ପରିତ୍ରାଣରେ ପୁନରାବୃତ୍ତି ହୋଇ ପରିତ୍ରାଣରେ ବଳିଷ୍ଠ ହେବା ପାଇଁ, ଶକ୍ତିଯୁକ୍ତ ହେବା ପାଇଁ ଯଦି ମୋର ଯୋଜନା ରହିଅଛି, ତାହେଲେ 5ଟି ବିଷୟ ଆମ ଜୀବନରୁ ଦୂର କରିବା ଜରୁରୀ ଅଟେ। ପ୍ରଥମ ବିଷୟ, ପାପମୟ ଜୀବନ ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଦୂର ହେବା ଜରୁରୀ ଅଟେ। ତେଣୁ ଯେମିତି ତୁଗନା ବନ୍ତା ବନ୍ତି ଅଛି। ଦ୍ୱିତୀୟ ବିଷୟ କହିବି, ଆମମାନଙ୍କ ଜୀବନରେ ଯଦି ଅସଲରେ ଆମେମାନେ ଯୀଶୁଙ୍କର ପରିଚୟ ପାଇଥିବା ଲୋକମାନେ, ତାହେଲେ ଆମ୍ଭମାନଙ୍କ ଜୀବନରେ ଥିବା ଅହଙ୍କାର ମଧ୍ୟ ଭଗ୍ନ ହେବା ଜରୁରୀ ଅଟେ। ତେଣୁ ଯେମିତି ତୁଗନା ବନ୍ତା ବନ୍ତି ଅଛି, ଜଣେ ମନୁଷ୍ୟ ଯୀଶୁଙ୍କର ହେବା ପାଇଁ ହେଲେ ସେ ପ୍ରଥମ ବିଷୟ ତାଙ୍କ ଜୀବନରେ ଥିବା ସକଳ ପାପକୁ ଛାଡ଼ିଦେବା ଜରୁରୀ ଅଟେ। ପରମେଶ୍ୱରଙ୍କର ଉପସ୍ଥିତି କ'ଣ ଆମ୍ଭେମାନେ ଜାଣିବା ଜରୁରୀ ଅଟେ। ଯଦି ଗୋଟେ ଗୀତରେ ଅଛି, ଗୋଟେ ସୌରା ଗୀତରେ, ଏବୁଞ୍ଜାଙ୍ଗ ଏତନା ନାମନ୍ନମ କିତୁଙ୍ଗା ନାଇ ସୁମଙ୍ଗଲମା ଗଲମଲା ଗଲମଲେ କୁନମ୍ବ୍ରି ଅମ୍ଜାନା ଡମ୍ନା କୁନମ୍ବ୍ରି ବାରାନା amang kitung na ismangalama mandring na go lengyen pintu barana lumbe na sale kitung na ismanti mandring na go lengyen kinsanan onkaro parameshwar kebe bi chahanti nai roita dom dyandele lagat dom dyandele mari dom dyandele bogalle baralum benden jadi tingamle kitungan ganu kon jangte jadi tingamle kitungan panimingan jangte bindole boga माडू डागी डेलाइंडेन इसी डागी गणिता डेलाइंडेन पिंतु मरना बारा इर्सी मरना बारा कितुंगा नागा जना निसुमे कनामन राज्य आडो किदोरा एन पाइबे नपसली कितुंगा नेरते गइते। तेणुकरी আজি ପରମେଶ୍ୱରଙ୍କର ଉପସ୍ଥିତି, ଗୋଟେ ସେବକଙ୍କ ଉପସ୍ଥିତିରେ ଆପଣଙ୍କର ଜୀବନ କିପରି ଥିବା ତାହା ଜରୁରୀ ନୁହେଁ। ଗୋଟେ ଆଉ ପରମେଶ୍ୱରଙ୍କର ପାଳକ, ଚାଳକ, ଡିକନ, ପ୍ରଚାରକଙ୍କ ସମ୍ମୁଖରେ ଆପଣଙ୍କର ଉପସ୍ଥିତି କିପରି ଥିବା ତାହା ଜରୁରୀ ନୁହେଁ। ପ୍ରଭୁଙ୍କ ଦୃଷ୍ଟିରେ ଯୀଶୁଙ୍କ କେନ୍ଦ୍ରିତ ସ୍ଥଳ ମଧ୍ୟରେ ଆପଣଙ୍କ ଜୀବନ କିପରି ଅଛି। ଆଲେନ୍ ନମି ଅଗଲବେଣ୍ଡେନ୍ ଆମ ଯୁବତୀ ସମୟରେ, ଆମ ଯୁବା ବୟସ ମଧ୍ୟରେ ଆମେ କାହିଁକି ପାନ୍ଦରେ ପଡ଼ିଯାଉଛୁ, ମାନେ ଅସଲରେ ଈଶ୍ୱରଙ୍କ ଇଚ୍ଛା କ'ଣ ମୋ ଜୀବନ ପ୍ରତି ଆମ୍ଭେମାନେ ଧ୍ୟାନ କରିନଥିବା ସକାଶେ। ଆଜି ଗୋଟିଏ ମଣ୍ଡଳୀ ବିଶୃଙ୍ଖଳା ହେବାର କାରଣ ସେ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଜନା କ'ଣ ତାହା ନ ଜାଣି ପରିଚାଳିତ ହୋଇଥିବା ସକାଶୁ ଗୋଟିଏ ମଣ୍ଡଳୀର ବିନାଶର କାରଣ ହେଉଛି। ସେଥିରେ ଥିବା ବିଶ୍ୱାସୀମାନେ ଯେଉଁମାନେ ସବୁବେଳେ ଗିର୍ଜା ଉପାସନା କରୁଥିଲେ, ଯେଉଁମାନେ ମଣ୍ଡଳୀର କର୍ମକର୍ତ୍ତା ଭାବରେ ନିଯୁକ୍ତି ପାଉଥିଲେ, ଅଧାରୁ ସେମାନେ ଛାଡ଼ି ଦେଇକିରି ବିଭିନ୍ନ ବାଟ ସେମାନେ ଚଏସ୍ କରିକିରି ଗଲେ ସେମାନଙ୍କର ଜ୍ଞାନ ବୁଦ୍ଧି ସକାଶୁ। କିନ୍ତୁ ଏପରି ଯଦି କୌଣସି ବ୍ୟକ୍ତି ଥିବ, ଏ ନଗରରେ ହେଉ ବାହାରେ ହେଉ, ତାଙ୍କ ପରିବାର ଅତି ବିପଦରେ ପଡ଼ିବ। ତେଣୁକରି ବୋଲି ମୁଁ ଏ କାର୍ଯ୍ୟ ଛାଡ଼ିବା, ଏଇ ଉପସ୍ଥିତିକୁ ଛାଡ଼ିବା ପରମେଶ୍ୱରଙ୍କ ଉପସ୍ଥିତିରେ ଯଥାର୍ଥ କି ନାହିଁ ଯଦି ଆମେ ନ ଜାଣିକିରି ଗଲୁ, ତାହେଲେ ଆମେ ବିପଦରେ ପଡ଼ିବା ସାଥେ ସାଥେ ଆମ ପରିବାର ମଧ୍ୟ ବିପଦର କାରଣ ହେବ। ତେଣୁ ବନ୍ତି ଏ ଅହଙ୍କାର ଗୋଟେ ଏପରି ବିଷୟ, ଗୋଟିଏ ପରିବାର ଭାଙ୍ଗିବାର ତା ପାଖରେ ଗୋଟିଏ ଦର୍ଶନ, ଅହଙ୍କାରର ଦର୍ଶନ, ଗୋଟିଏ ପରିବାର ଭାଙ୍ଗିବା, ଗୋଟିଏ ମଣ୍ଡଳୀ ବିଶୃଙ୍ଖଳା କରିବା, ଗୋଟିଏ ବିଶ୍ୱାସୀ ବିଶ୍ୱାସୀଙ୍କ ଜୀବନ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିବା ଅହଙ୍କାରର କାମ। ତେଣୁକରି ଦ୍ୱିତୀୟ ବିଷୟ ମୁଁ କହିଲି। ପ୍ରଥମ ବିଷୟ ମାନଙ୍କ ଜୀବନରେ ରୋମୀୟ ପୁସ୍ତକ 6 ପର୍ବ 1-2 ପଦ ଅଂଶରେ ଆମ୍ଭେମାନେ ତ ପାପ ପ୍ରତି ମୃତ ହେଲୁ। କେମିତି? ଯଦି ମୁଁ ଅସଲରେ ପରିତ୍ରାଣ ପାଇଛି, କେବେ ମଧ୍ୟ ପାପମୟ ଜୀବନରେ ଫେରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁଯୋଗ ଦେବେ ନାହିଁ। ଆପଣ ମନରେ ସ୍ମରଣ କରନ୍ତୁ, ପାଉଲଙ୍କ ପୂର୍ବ ଜୀବନ, ସେ ଜଣେ ଦୁର୍ଦ୍ଧାନ୍ତ ଲୋକ ଥିଲେ, ଭ୍ରଷ୍ଟାଚାରୀ ଲୋକ ଥିଲେ, ଚର୍ଚ୍ଚ ଘର ଭାଙ୍ଗି ଦେଉଥିବା ସହିତ ତାଙ୍କର ହାତ ଥିଲା। ଯେଉଁମାନେ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ, କିନ୍ତୁ ଯେଉଁଦିନ ସେ ଯୀଶୁଙ୍କ ଦର୍ଶନ ପାଇଲା, ଯେଉଁଦିନ ସେ ଯୀଶୁଙ୍କର ସାକ୍ଷାତ ପାଇଲା, ସେ ପୁନରାବୃତ୍ତି କଲା ନାହିଁ ତାଙ୍କ ପୂର୍ବ ଜୀବନରେ। ସେମିତି ଆମେ ଯଦି ଅସଲରେ ଯୀଶୁଙ୍କୁ ପାଇଛୁ, ପୁଣି ଥରେ ଫେରିକି ନ ଯାଉ। ଅନୁକୁ ଟିକେ ଚିନ୍ତା କରନ୍ତୁ, ସେ 365 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସଙ୍ଗରେ ଗମନ କଲେ କଲେ କଲେ, ଆଉ ସେ ଫେରିଲେ ନାହିଁ, ପରମେଶ୍ୱରଙ୍କ ସଙ୍ଗରେ ଚାଲିଗଲେ, ଅନ୍ତର୍ମିତ ହେଇକିରି ପଳେଇଲେ। ତେଣୁ ଯେମିତି ନା ପହଞ୍ଚି ଏପରି ଅନେକ ଲୋକମାନେ ଅଛନ୍ତି ବାଇବଲ ମଧ୍ୟରେ। ମଶାଙ୍କୁ ଟିକେ ଆପଣମାନେ ଦେଖନ୍ତୁ, ତାଙ୍କର ପୂର୍ବ ଜୀବନରେ ସେ କିପରି ଥିଲେ, ତା ପରବର୍ତ୍ତୀ ଜୀବନରେ ପରମେଶ୍ୱରଙ୍କ ନିମନ୍ତେ ସେ ଛିଡ଼ା ହେଲେ। ତେଣୁକରି ଆସୁ ଆମ୍ଭେମାନଙ୍କର ଜୀବନକୁ ଟିକେ ଦେଖିବା, ଆମମାନଙ୍କର ପୂର୍ବ ପୁନରାବୃତ୍ତି ହେଉନି ପରା। ଆଜି ଗୋଟିଏ ପରିବାର ବିପଦର କାରଣ କ'ଣ ମାନେ ସେମାନଙ୍କ ଜୀବନରେ ଥିବା ପାପମୟ ମନ୍ଦ ଅଭ୍ୟାସ ନ ଛାଡ଼ିବା ସକାଶୁ, ସେମାନଙ୍କ ଜୀବନରେ ଅହଙ୍କାର କେବେ ନ ଲିଭିବା ସକାଶୁ ଆଜି ସେମାନଙ୍କ ପରିବାର ବିପଦରେ, ସେମାନଙ୍କ ଜୀବନ ବିପଦରେ ଲେଖା ଅଛି। ଦେଖାଯାଏ ଯଦି ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରି ଥିଏ ବୋଲି ଯାକୁବ ପୁସ୍ତକ 4:6 ପଦରେ ଲେଖାଯାଏ। ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି। ତେଣୁକରି ଆମେ ଯଦି ଅହଙ୍କାର ହୋଇଥିବା, ଯୀଶୁଙ୍କ ଦୃଷ୍ଟିରେ ପ୍ରତିରୋଧର ସମ୍ମୁଖୀନ ହେବା। ଟିକେ ପାଇଲେ ଯଦି ପଢ଼ିଦେବେ ଯାକୁବ 4:6 ପଦ। କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଧନ୍ୟବାଦ। ତେଣୁକରି ଆମେ ଯଦି ଯୀଶୁଙ୍କର ପ୍ରତିରୋଧ ହେବା ପାଇଁ ଯିବା ପାଇଁ ଇଚ୍ଛା କରୁନୁ, ତାହେଲେ ଆମମାନଙ୍କ ଜୀବନରେ ଥିବା ଅହଙ୍କାରକୁ ଭାଙ୍ଗିବା ଜରୁରୀ ଅଟେ। ଦିନକର ସମୟ ଥିଲା ଏ ମଣ୍ଡଳୀ ମଧ୍ୟରେ, ଯେତେବେଳେ ଆମେ ନୂଆରେ ଆସୁଥିଲୁ, କେହି ବି ଆମ ସମ୍ମୁଖରେ କଥା ହେବା ପାଇଁ ସାହସ କରୁନଥିଲେ। କିନ୍ତୁ ଆଜି ଆମମାନଙ୍କ ସମ୍ମୁଖରେ, ମୋ ଯିବା ସମ୍ମୁଖରେ, ମୋ ସମ୍ମୁଖରେ ତ ଅନେକ ଲୋକମାନେ ବିଭିନ୍ନ ପରଭାଷାରେ କଥାବାର୍ତ୍ତା କରୁଛନ୍ତି। ତାମାନେ ଧନ୍ୟ ଆପଣମାନେ, ଆପଣମାନଙ୍କର ଆଶୀର୍ବାଦ ପାଇକିରି ନେବେ। ତେଣୁ। ତେଣୁକରି ଆସୁ ଆମ୍ଭେମାନେ ଆମମାନଙ୍କ ଜୀବନରେ ଥିବା ପୂର୍ବର ଚରିତ୍ର ସମ୍ପୂର୍ଣ୍ଣ ଫିଙ୍ଗିଦେବା। ଦ୍ୱିତୀୟ ବିଷୟ, ଆମମାନଙ୍କ ଜୀବନରେ ଥିବା ଅହଙ୍କାରକୁ ଭାଙ୍ଗିବା। ଲେଖାଯାଏ, ଯଦି ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା, ଯଦି ଆପଣମାନେ ଲେବି ପୁସ୍ତକ 24 ପର୍ବ 1 ପଦରେ ଯଦି ଦେଖିବେ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ, ତୁମ୍ଭେ ଆପଣା ନିମନ୍ତେ କୌଣସି କୁଦିତ ପ୍ରତିମା ନିର୍ମାଣ କରିବ ନାହିଁ, ପୁଣି ତାଙ୍କୁ ପ୍ରଣାମ କରିବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନା କରୁଅଛନ୍ତି। ତାଙ୍କର ବାକ୍ୟ ଆମ୍ଭମାନଙ୍କୁ ମନା କରେ। ତେଣୁକରି ଆସୁ ଆଜି ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ନିମନ୍ତେ ଆମମାନଙ୍କର ଦର୍ଶନ, ଆଜି ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ, ଯେକୌଣସି ଅସୁବିଧାର ସମ୍ମୁଖୀନରେ ପଡ଼ିଲେ ମଧ୍ୟ, କୌଣସି ମନୁଷ୍ୟକୁ ରେସପେକ୍ଟ କରିବା ପୂର୍ବରୁ ପରମେଶ୍ୱର କ'ଣ କହୁଛନ୍ତି ମୋ ଜୀବନରେ। ଆଜି ଅନେକ ବେମାରରେ ପଡ଼ୁଛନ୍ତି ଆମ ଗାଁରେ, କିନ୍ତୁ ଆମର ପ୍ରାର୍ଥନାର ପ୍ରତ୍ୟୁତ୍ତର ଶୁଣାଯାଇ ପାରୁନାହିଁ। ଆଜ୍ଞା ମାନେ, ଯେତେବେଳେ ଆପଣମାନେ ଯିହୋଶୂୟ ପୁସ୍ତକ ଅଧ୍ୟୟନ କରିବେ, ଯିହୋଶୂୟ ପୁସ୍ତକ ମଧ୍ୟରେ ଯିହୋଶୂୟ ଗୋଟିଏ ଦିନ ସମ୍ପୂର୍ଣ୍ଣ ତାଙ୍କର ପ୍ରାର୍ଥନାରେ ସୂର୍ଯ୍ୟ ପୁଣି ଚନ୍ଦ୍ର ଯେମିତିକୁ ସେମିତି ରହିଗଲା। ଯିହୋଶୂୟଙ୍କ ପ୍ରାର୍ଥନାରେ ଯଦି ସୂର୍ଯ୍ୟ ରହିପାରୁଛି, ସୃଷ୍ଟି ଯଦି ମନୁଷ୍ୟର ପ୍ରାର୍ଥନା ସେତେବେଳେ ଶୁଣୁଥିଲା, ଆଜିର ସୃଷ୍ଟି ମଧ୍ୟ ଆପଣମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ବାଧ୍ୟ ହେବେ। ଏଲିୟ ଯେତେବେଳେ ପ୍ରାର୍ଥନା କଲେ, ଆଜ୍ଞା 3 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ଲୋକମାନଙ୍କ କରାର ଗରମ ସକାଶୁ, ବର୍ଷା ନହେବା ସକାଶୁ ବୀଜ ସେମାନେ ଉତ୍ପନ୍ନ କରିପାରିଲେ ନାହିଁ। କେତେ ଲୋକମାନେ ଉପବାସ ଭୋକରେ ମୃତ ମରଣ କଲେ। ଆଏଲିଓ ବଗା ଗାର୍ବିରେଣ୍ଡେ 3 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଇପାରିଲା ନାହିଁ। ଆପଣମାନେ ପ୍ରାର୍ଥନା କଲେ କାହିଁକି ହେବ ନାହିଁ? ଆଜ୍ଞା ସେ ପ୍ରାର୍ଥନା କଲେ, ସ୍ୱର୍ଗରୁ ଅଗ୍ନି ଆସିକି 100 ଜଣଙ୍କୁ ହ୍ରାସ କଲା। ଆମର ପ୍ରାର୍ଥନା କାହିଁ ଯାଉନାହିଁ? ଆମମାନଙ୍କ ଜୀବନରେ ଥିବା ପ୍ରଥମ ପଏଣ୍ଟ, ଆମମାନଙ୍କର ମନ ମଧ୍ୟରେ ଥିବା ପାପକୁ ଆମ୍ଭେମାନେ ଭାଙ୍ଗିନାହୁଁ। ଦ୍ୱିତୀୟ ବିଷୟ, ଆମମାନଙ୍କ ଜୀବନରେ ଥିବା ଅହଙ୍କାର ଆମ ମଣ୍ଡଳୀରେ ପ୍ରବେଶ କରିଥିବା ସକାଶୁ ଆଜି ମଣ୍ଡଳୀ ବିପଦର କାରଣର ସମ୍ମୁଖୀନ ହୋଇଅଛି। ତେଣୁ ଜାଗାମ ବାଇବଲରେ ଯେ ସକଳ ବିଷୟ ଭାବବାଣୀ କରାଯାଇଛି, ଆଜି ସମ୍ପୂର୍ଣ୍ଣତା ସଫଳ ହୋଇ ସାରିଅଛି ଆଉ ହେଉଛି ମଧ୍ୟ। ଆପଣମାନେ ବିଭିନ୍ନ ସ୍ଥାନକୁ ଯିବେ, କେତେକ କେଉଁ କେଉଁ ରାଜ୍ୟରେ ତ ମନ୍ତ୍ରୀମାନଙ୍କୁ ମାରିଦେଲେ, ହଁ କେଉଁ କେଉଁ ରାଜ୍ୟରେ ଆଉ ଚିଫ୍ ମିନିଷ୍ଟରମାନଙ୍କୁ ମାରିଦେଲେ, ଅଫିସରମାନଙ୍କୁ ମାରିଦେଲେ, ଗୁଳି କରି ଆଉ ଜେନେରାଲ ଲୋକମାନଙ୍କୁ ମାରିଦେଉଅଛନ୍ତି। ସବୁ ଜାଗାରେ ଭୂମିକମ୍ପ ଆଉ ବନ୍ୟା ବତାସ ଆଉ ଯୁଦ୍ଧର ସଂଗ୍ରାମ, ବାଇବଲର ପ୍ରମାଣ ଆଜି ପୃଥିବୀରେ ଦେଖିବାକୁ ପାଉଛୁ। ଏବେ ସୋସିଆଲ ମିଡ଼ିଆର ଯୁଗ, ଆମ ମୋବାଇଲରେ ମଧ୍ୟ ସେ ଟେଲିଭିଜନର ନ୍ୟୁଜ୍ ମଧ୍ୟ ଶୁଣିବାକୁ ପାଉଅଛୁ। ତେଣୁକରି ଆସୁ ସେ ସକଳ ବିପଦ, ସେ ଆଶଙ୍କା ଆମ ଗାଁ ମଣ୍ଡଳୀରେ ପହଞ୍ଚିବା ପୂର୍ବରୁ ଆମମାନଙ୍କ ଜୀବନରେ ଥିବା ସକଳ କାର୍ଯ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଅନୁପସ୍ଥିତ, ସେ ସକଳ ବିଷୟକୁ ଆମ୍ଭେମାନେ ଲୋପ କରିବା। ଯେତେବେଳେ ତୃତୀୟ ଚତୁର୍ଥ ବିଷୟ ମୁଁ କହିବି ଯେ ଆପଣ ବାଇବଲର ସତ୍ୟକୁ ଛାଡ଼ି ଲୋକଙ୍କ ମତରେ ଚାଲନ୍ତୁ ନାହିଁ ବୋଲିକି। ସେ ଜାଗାରେ ଏମିତି ଗୋଟେ ଆୟୋଜନ ହେଇଛି, ସେ ଜାଗାରେ ସେମିତି ପୁଣି ମିଟିଂ ହେଇଛି, ଚାଲ ପଳେଇବା, କେବେ ବୋଲରେ ଯାଆନ୍ତୁ ନାହିଁ। ଯେକୌଣସି ପ୍ରେୟର ମିଟିଂ ହେଇଥାଉ ନା କି ଜାଣି, ଯେକୌଣସି ସଭା ହେଇଥାଉ ନା କି ଜାଣି, ଯଦି ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଅନୁମତି ଦେଉନାହାନ୍ତି ଯିବା ପାଇଁ, ତାହେଲେ ଯେଡ଼େ ବଡ଼ ଏଇ ସ୍ପିକର ସେ ଜାଗାରେ ଡକାଗଲେ ବି ଆପଣ ଯିବାର ଅନୁମତି ପାଇପାରିବେ ନାହିଁ, ଯଦି ପ୍ରକୃତରେ ଯୀଶୁଙ୍କର ପରିଚୟ ପାଇଥିବେ। Boga sakkai janaring yang lenden, boga sakkai kitungan amat lenden, angajaran kitungan air semua sada salama baran lumle raptie, halem baran lumle raptibe. ତେଣୁକରି ଯଦି ପରମେଶ୍ୱର ଚାହାନ୍ତି ନାହିଁ ସେ ଜାଗାକୁ ଯିବା ପାଇଁ, ତାହେଲେ ଆପଣ କେବେ ଯାଆନ୍ତୁ ନାହିଁ। ଯଦି ଯିବେ ବିପଦରେ ପଡ଼ିବେ। ହୋଇପାରେ ସେଟା ଖ୍ରୀଷ୍ଟିଆନ ସଭା ହେଇଥାଇପାରେ, ସେ ଜାଗାରେ ବଡ଼ ସ୍ପିକର ମିରାକାଲ ହୋଇକି ଅନେକ ରୋଗମାନେ ଚିକିତ୍ସା ପାଇଥାନ୍ତେ, ସେ ଜାଗାରେ ଅନେକ ରୋଗୀମାନେ ଭଲ ହେଇଥିବେ କି ଜାଣି, ଅନେକ ମିରାକାଲ ଦେଖାଯାଉଛି, ଚାଲ ଆମର ମିରାକାଲ ବି କରିଦେବା। କେବେ ସେ ଜାଗାକୁ ଯିବାର ନାହିଁ ଯଦି ଯୀଶୁ ଅନୁମତି ଦେଉନାହାନ୍ତି। ଯଦି କହୁଛନ୍ତି ଏ ପୁତ୍ର ଚାଲ ଆମେ ତୁମ ସଙ୍ଗରେ ଅଛୁ, ଯଦି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଅଧିକାର ଦେଉଛନ୍ତି, ଆମେ ଯେକୌଣସି ସ୍ଥାନରେ ଛିଡ଼ାଇ ପାରିବା। ଯେପରି ଜିଉସ୍ ପୁସ୍ତକ 1 ପର୍ବ 9 ପଦରେ, ପରି ଯଦି ଯିହୋଶୂୟଙ୍କୁ ପରମେଶ୍ୱର ଯେମିତି ପଠେଇଲେ, ଆପଣଙ୍କୁ ମଧ୍ୟ ଯଦି ସେମିତି ପଠାଉଅଛନ୍ତି, ଆମେ କି ତୁମକୁ ମନୋନୀତ କରୁନାହୁଁ? ତ୍ରାସଯୁକ୍ତ ହୁଅ ନାହିଁ ଓ ଥାସ ହୁଅ ନାହିଁ, ସାହସ ଧର, ଯାଅ, ବଳବାନ ହୁଅ। ଆମେ କି ତୁମକୁ ମନୋନୀତ କରିନାହୁଁ? ଯଦି ପରମେଶ୍ୱର ଯିହୋଶୂୟଙ୍କ ପରି ଆପଣମାନଙ୍କୁ କହୁଅଛନ୍ତି, ଆପଣ ଯିବାର ଭୁଲ ହେବ ନାହିଁ, ଆପଣ ଯାଇପାରିବେ। କିନ୍ତୁ ପ୍ରଥମେ ପରମେଶ୍ୱରଙ୍କର ଅନୁମତି ମାଗିବା ଜରୁରୀ ଅଟେ। ଆଜ୍ଞା, ଦିନକର ସମୟ ଥିଲା ଆପଣମାନେ ଦେବତାମାନଙ୍କର ନିୟମ ମାନିକିରି ଚଳିବାର ଥିଲା। ଆଜି ଆମର ଲୋକମାନେ ସେମାନଙ୍କର ଚକ୍ଷୁ ଆଜି ଅନ୍ଧ କରାଯାଇଅଛି। ଗୋଟିଏ କାଠକୁ, ଗୋଟିଏ ପଥରକୁ ଈଶ୍ୱର ବୋଲି ମାନୁଛନ୍ତି, କିନ୍ତୁ ସତ୍ୟତା ସେମାନଙ୍କର ଚକ୍ଷୁରୁ ଦୂରରେ ଅଛି। ତେଣୁକରି ଆସୁ ମନୁଷ୍ୟର କଥା ଅନୁସାରେ ଭୋଜନ ବି ପାନ କରିବାଟା ବି ମନା ପରମେଶ୍ୱରଙ୍କ ଦୃଷ୍ଟିରେ। ମନୁଷ୍ୟ ଯଦି କହୁଛି ଏ ଆଜି ସିନା କି ସେବ ଖାଇଦେ, କେବେ ଖାଇପାରିବେ ନାହିଁ ଯଦି ଆପଣ ପରମେଶ୍ୱରଙ୍କର ଉପସ୍ଥିତିରେ ଗମନ କରୁଅଛନ୍ତି। ମନୁଷ୍ୟର କାଳ୍ପିକ କାହାଣୀ ମଧ୍ୟରେ ମନୁଷ୍ୟର ଇଚ୍ଛାରେ କେବେ ଯିବା ପାଇଁ ଅନୁମତି ଦେବେ ନାହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁକରି ଆସୁ ଆମ୍ଭେମାନେ ପରମେଶ୍ୱରଙ୍କର ଏ ଚତୁର୍ଥ ଇଚ୍ଛାକୁ ଯେତେବେଳେ ଆପଣମାନେ ଅଧ୍ୟୟନ କରିବେ, ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି, ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ତେଣୁକରି ଆମେ ମନୁଷ୍ୟର ସନ୍ତୁଷ୍ଟ କରିବା ନିମନ୍ତେ ନୁହେଁ କି ମନୁଷ୍ୟ ଆମକୁ ସନ୍ତୁଷ୍ଟ କରିବା ପାଇଁ ଡାକିବେ ନାହିଁ। ଆମେ ମନୁଷ୍ୟର ଦାସ ନୁହଁ, ଆମେ ଈଶ୍ୱରଙ୍କର ଦାସ ଅଟୁ, ଈଶ୍ୱରଙ୍କର ପୁତ୍ର ଅଟୁ, ଈଶ୍ୱରଙ୍କର ପ୍ରେରିତ ଅଟୁ। ତେଣୁକରି ମନୁଷ୍ୟ ଆମକୁ ମିରାକାଲର କାର୍ଯ୍ୟ ଦେଖେଇକିରି ସାନ୍ତ୍ୱନା ଦେଲେ ଦୌଡ଼ିକି ଗଲେ ଭୁଲ ହେଇପାରେ। ତେଣୁକରି ଆସୁ ଆମେ ସେ ମିଟିଂକୁ ଯିବା ପୂର୍ବରୁ, ସେ ପ୍ରୋଗ୍ରାମକୁ ଯିବା ପୂର୍ବରୁ, ସେଇ ବଜାରକୁ ଯିବା ପୂର୍ବରୁ, ସେ ମାର୍କେଟକୁ ଯିବା ପୂର୍ବରୁ ପରମେଶ୍ୱର କ'ଣ କହୁଛନ୍ତି, ଯେହେତୁ ସେ ମୋର ଆତ୍ମିକ ପିତା ଅଟନ୍ତି, ଆମମାନଙ୍କର ଆତ୍ମିକ ପିତା, ଆମମାନଙ୍କର ଏ ଆତ୍ମାଙ୍କ ନିମନ୍ତେ ଆଶ୍ରୟସ୍ଥଳ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କନି ଜଙ୍ଗଣା ରବ ରବ କି ତୁଗା ପକାଡଂ ଆଲ୍ଲେନ ଇର୍ଗଲମ ଲବେ ଇର୍ବେଣ୍ଡେନ ଜଙ୍ଗଣାଲେନ ସେଲ କଲକଲ ଦେତାଇ तनुम जिम कितुंगन अबंता अबंतियोन करब सले वांते देते इर्बे जनंग then कितुंगन आइसमन जमले इर्बेंडेन जाड़ी तिंगमले मंड्रिंगला कोलिंगले नितिन तिसनंग संगले नकोले कुंदाते कितुंगन अबजराइती परमेश्वर ताकू सफलता देवे। तेणुकरी सक्सेसफुल हेबा पई जदि चाहुँछु परमेश्वरଙ୍କୁ अनुमति मागिकिरी गले केबे मध्य विपद पाइबा नाही। तेणु जिम कितुंगन अबंता अबंतियोन ଆଜି ଅନେକ ଯୁବା, ଅନେକ ଯୁବତୀ ପିଢ଼ି, ଆଜି ଅନେକ ପରିବାର ବିପଦତାରେ ପଡ଼ିଅଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଈଶ୍ୱରଙ୍କର ଇଚ୍ଛା ସେମାନେ ଚାହାନ୍ତି ନାହିଁ, ଈଶ୍ୱରଙ୍କର ଉପସ୍ଥିତି ସେମାନେ ଚାହାନ୍ତି ନାହିଁ, ତେଣୁକରି ସେମାନେ ବିପଦତାରେ ଅଛନ୍ତି। ପଞ୍ଚମ ବିଷୟ କହିବି, ଆପଣା କ୍ଷମା ଦିଅନ୍ତୁ, ଘୃଣା ଧାରଣ କରନ୍ତୁ। ଏଇଟା ଶୈତାନ ଆପଣ କହିବେ, ଶୈତାନର କଥା, ଆପଣ କ୍ଷମା ନ ଦିଅନ୍ତୁ, ଘୃଣା ଧାରଣ କରନ୍ତୁ। ଏଇଟା ଗୋଟେ ମନୁଷ୍ୟ ଦ୍ୱାରା ଶୁଣାଯାଇଥିବା ଶିକ୍ଷା। କିନ୍ତୁ ଯେତେବେଳେ ଆପଣମାନେ ବାଇବଲକୁ ଅଧ୍ୟୟନ କରିବେ, ଲେଖାଯାଏ କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା କର, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଗୋଟେ ବିଷୟ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା କର ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କୁ ଅପରାଧ ସବୁ କ୍ଷମା କରିବେ। ତେଣୁ କିନ୍ତୁ ଆଜି ଆମ ମଣ୍ଡଳୀ, ଆଜି ଆମ ସମାଜ, ଆମ କ୍ଷେତ୍ରର ବିଷୟ ଯଦି ଆମେ ମାନେ ଚିନ୍ତା କରିବା, ଅଳ୍ପ ବିଷୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବା ସକାଶୁ, ଅସୁବିଧା ହେବା ସକାଶୁ, ଅଳ୍ପ ବିଷୟରେ ଗୋଟେ ବିଘ୍ନର ସମ୍ମୁଖୀନରେ ପଡ଼ିବା ସକାଶୁ ଆମେ ତାଙ୍କ ସହିତ ବର୍ଷ ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇପାରୁନୁ। ସଂକ୍ଷିପ୍ତ ବିଷୟକୁ ନେଇ, ଅଳ୍ପ ସଂକ୍ଷିପ୍ତ ବିଷୟକୁ ନେଇ ଆମେ ବର୍ଷ ବର୍ଷ ଯଦି କଥା ହେବା ନାହିଁ, ତାହେଲେ ଯେଉଁ ଈଶ୍ୱର ଆମମାନଙ୍କର ଆତ୍ମାକୁ ରକ୍ଷା କରିବା ପାଇଁ ଆଗ୍ରହୀ ଅଟନ୍ତି, ଯେଉଁ ଈଶ୍ୱର କି ଆମମାନଙ୍କର ପାପ କ୍ଷମା କରିବା ପାଇଁ ଉପଯୋଗୀ ଅଟନ୍ତି, ଯେଉଁ ଈଶ୍ୱର କି ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି, ସେ ଆମକୁ କେମିତି କ୍ଷମା ଦେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ତୁମେ ପରସ୍ପରର କ୍ଷମା ନ ଦିଅ, ତାହେଲେ ଆମେ ବି ତୁମକୁ କ୍ଷମା ଦେଇପାରିବୁ ନାହିଁ ବୋଲି କହିଛନ୍ତି। ତେଣୁକରି ଆସୁ ଆଜି ଆମମାନଙ୍କର ପଡ଼ୋଶୀ ପରିବାରକୁ କି ଜାଣି ଆମେମାନେ କ୍ଷମା ଦେଇନାହୁଁ, କ୍ଷମା ଦେବା। କାହିଁକିନା ଯେ ଖ୍ରୀଷ୍ଟ ମରଣାବାର, ଏଇଟା ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀର କର୍ତ୍ତବ୍ୟ, ଜଣକୁ କ୍ଷମା ଦେବା। ଜଣକୁ କ୍ଷମା ଦେବା ଏହା ଖ୍ରୀଷ୍ଟୀୟ ବିଶ୍ୱାସୀର କାର୍ଯ୍ୟ ଅଟେ। ତେଣୁ ଯେମିତି ତୁମ ବାନ୍ତା ବାନ୍ତି ଅଛି। ତେଣୁକରି ଆସୁ ଆମମାନଙ୍କ ଜୀବନରେ ଏ 5ଟି ବିଷୟକୁ ପରମେଶ୍ୱରଙ୍କର ଉପସ୍ଥିତି ଅନୁସରଣ କରି ଜୀବନରେ କାର୍ଯ୍ୟକାରୀ କରାଇବା। ପରମେଶ୍ୱର ନିଶ୍ଚିତ ଆମମାନଙ୍କ ଜୀବନରେ ତାଙ୍କର ଉପସ୍ଥିତିକୁ ସକ୍ସେସଫୁଲ୍ କରିବେ, ତାଙ୍କର ଉପସ୍ଥିତିକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବେ। ତେଣୁକରି ଆଜି ଆମମାନଙ୍କ ପରିବାର ମଧ୍ୟରେ ଯଦି ଏପରି କାହା ପାଖରେ ଅଛି, ତାକୁ ସଂଶୋଧନ କରିବା ପାଇଁ ପରମେଶ୍ୱର ଆପଣଙ୍କୁ କି ଜାଣି ବାଛିଛନ୍ତି। ସେଥିପାଇଁ କି ଜାଣି ଆଜି ପର୍ଯ୍ୟନ୍ତ, ଏ ସମୟ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିଛନ୍ତି। ନାଇଁ ବୋଲେ କେବେ କି ଜାଣି ମରିଯାଇଥାନ୍ତେ। ଆପଣ ଜ୍ୱର ବେମାରରେ ପଡ଼ିଥିଲେ, ମୁଣ୍ଡ ବଥା, ଅଣ୍ଟା ବ୍ୟଥାରେ କି ଜାଣି ଆପଣମାନଙ୍କର ମୃତ୍ୟୁର କାରଣ ହେଇଥାନ୍ତେ। କିନ୍ତୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିଛନ୍ତି, ଆପଣଙ୍କୁ ଦେଇ ଆପଣଙ୍କର ପଡ଼ୋଶୀ, ଆପଣଙ୍କ ପରିବାରକୁ ପରମେଶ୍ୱରଙ୍କର ଉପସ୍ଥିତିକୁ ନେଇ ସଜାଡ଼ିବା ପାଇଁ, ସଂଶୋଧନ କରିବା ପାଇଁ ଆପଣମାନଙ୍କୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ଗଣନା କରିଅଛନ୍ତି। ମୁଁ ଏମିତିରେ ମୋର ନିଜ ଜ୍ଞାନରେ, ମୋର ନିଜ ବୁଦ୍ଧିରେ, ମୋ ନିଜ ସକ୍ସେସଫୁଲରେ, ମୋର ଜ୍ଞାନ ସକାଶୁ, ମୋର ବରିଷ୍ଠ ସକାଶୁ, ମୋର ଇନକମ୍ ସକାଶୁ, ମୋର ସ୍ୱାସ୍ଥ୍ୟ ସକାଶୁ ମୁଁ ବଞ୍ଚିଛି ଯଦି ଆପଣମାନେ ଅନୁଭବ କରିଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଅହଙ୍କାର ରହିଅଛି ବୋଲି ଦେଖାଯିବ। ତେଣୁକରି ମୋ ପାଖରେ ଜ୍ଞାନ ଥିବା ସକାଶୁ ନୁହେଁ, ମୋ ପାଖରେ ବଡ଼ ଥିବା ସକାଶୁ ନୁହେଁ, ମୋ ଠାରେ ଧନ ସମ୍ପତ୍ତି ଥିବା ସକାଶୁ ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ, ଆଶୀର୍ବାଦ, ଦୟା ସକାଶୁ ମୁଁ ଆଜି ଜୀବିତ ଅଟେ ବୋଲି ଆମେମାନେ ଚିନ୍ତା କରିବା ଜରୁରୀ ଅଟେ। ତେଣୁ କେମିତି ନା ପାନ୍ତା କେନପସଲେ କିନ୍ତୁ କୁଟୁବଲେ ନାଟକ ସାଇମ୍ ସଜେତେ। ଯଦି ଆମ୍ଭେମାନେ ଆମମାନଙ୍କ ଜୀବନରେ, ମୁଁ 5ଟି ବିଷୟ କହିଲି ଯେ ଯଦି ଆମମାନଙ୍କ ଜୀବନରେ ପୂର୍ବର ପାପ ଫେରି ଆସୁଅଛି, ତାହେଲେ ତାକୁ ଲିଭେଇବା ପାଇଁ ପରମେଶ୍ୱରଙ୍କ ନିକଟରେ ଆଉ ଚିନ୍ତା କରି, ଅନୁତାପ କରି ପରମେଶ୍ୱରଙ୍କ ନିକଟକୁ ଫେରିଯିବା, ଅହଙ୍କାରକୁ ଭାଙ୍ଗିବା, ଅହଙ୍କାରକୁ ଭାଙ୍ଗିବା, ତାପରେ ଈଶ୍ୱରଙ୍କର ଇଚ୍ଛାରେ ନ ଚାଲି ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବା, ପୁଣି ଅନ୍ୟ ମନୁଷ୍ୟମାନଙ୍କର କଥାର ଦେବତାମାନଙ୍କୁ ପୂଜା ନ କରି ଈଶ୍ୱରଙ୍କୁ ସମ୍ବୋଧିତ କରିବା ପାଇଁ ଯତ୍ନବାନ ହେବା, ପୁଣି ପରସ୍ପରକୁ କ୍ଷମା ଦିଆଦେଇ ହେବା। ଆମ ମଣ୍ଡଳୀରେ, ଆମ ପଡ଼ୋଶୀରେ, ଆମର ବନ୍ଧୁମାନଙ୍କୁ ଆମେ ଯଦି କ୍ଷମା ଦେବା ନାହିଁ, ବାହାର ଲୋକ କିଏ ଆସି ଆମମାନଙ୍କୁ କ୍ଷମା ଦେବେ? କିଏ ଆସି ଆମମାନଙ୍କୁ ବୁଝେଇବେ? ଆମେ ଯେତେବେଳେ ଯୀଶୁଙ୍କର ହେଲୁ, ତେଣୁକରି ଆସ ଆମେମାନେ ଯୀଶୁଙ୍କର ସ୍ୱଭାବକୁ ନେଇ ଆମମାନଙ୍କ ଜୀବନକୁ ପରମେଶ୍ୱରଙ୍କ ନିୟନ୍ତ୍ରଣ ଦେବା। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ତାଙ୍କ ସହଭାଗିତାରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ, ଆତ୍ମାରେ ବଳିଷ୍ଠ ହେବା ପାଇଁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଗୌରବ ପାଆନ୍ତୁ।